ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ। ପୁରା ଫ୍ୟାମିଲି ମିଶି ଡ୍ୟାନ୍ସ କରିବେ। ଚିକି କହିବେ ଯାହା ହେଉ ବହୁତ ଦିନ ପରେ ସମସ୍ତଙ୍କୁ ଏକାଠି ଦେଖି ମୋତେ ବହୁତ ଖୁସି ଲାଗୁଛି। ବାସ୍ ସମସ୍ତେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ମମି ଏମାନଙ୍କୁ କାହାର ନଜର ନ ଲାଗୁ। ହେଲେ ସେ ରୁହି ଉପରେ ମୋର ଜମାରୁ ବି ବିଶ୍ୱାସ ନାହିଁ। ଏମାନଙ୍କ ଖୁସିକୁ ସେ ନଷ୍ଟ କରିବା ପାଇଁ କିଛି ବି କରିପାରେ। ହେଲେ ମମି ତୁମେ ସମସ୍ତଙ୍କୁ କୃପା ଦୃଷ୍ଟିରୁ ରଖିଥାଅ। ହେଲେ ଏଠି ସମସ୍ତେ ଅଛନ୍ତି, ବାପା କେଉଁଠି? ସେ ତ ଏଠି କେଉଁଠି ନାହାନ୍ତି। ତାପରେ ସେ ଅନୁଜଙ୍କୁ ଖୋଜିବା ବେଳେ ନିଧି ଆସି କହିବେ ତୁମେ କୁଆଡ଼େ ଯାଉଛ? ଷ୍ଟେଜରେ ସମସ୍ତେ ଡ୍ୟାନ୍ସ କରୁଛନ୍ତି, ତୁମେ ବି ଡ୍ୟାନ୍ସ କରିବ। ଆଉ ଏପଟେ ଛନ୍ଦିତା କହିବେ ମୁଁ ଜାଣେ ଯଶୋଦା, ତୁମେ ଏବେ କେଉଁ ଟେନସନରେ ଅଛ। ଆଉ ସେ ଟେନସନର ସଲ୍ୟୁସନ୍ ହେଉଛି ଜେକେ ଲ୍ୟାବ୍। ଯଶୋଦା କହିବେ ଜେକେ ଲ୍ୟାବ୍? ଛନ୍ଦିତା କହିବେ ହଁ। ଯେଉଁଠି ସେ ରୁହି ତମ ଝିଅର ଫିଙ୍ଗର ପ୍ରିଣ୍ଟ ଟେଷ୍ଟ କରିବାକୁ ଦେଇଛି। ସେମାନେ କଥା ହେଉଥିବାର ମୁଁ ଶୁଣିଛି। ଯଶୋଦା କହିବେ ହେଲେ ରିପୋର୍ଟ ଯଦି ଆସି ପହଞ୍ଚିଯାଏ ତାହେଲେ ତ ସବୁ କିଛି ଶେଷ ହୋଇଯିବ। ଛନ୍ଦିତା କହିବେ କିଛି ହେବନି।